କିଡ୍ନୀ ରୋଗରେ ଆତଙ୍କିତ ଟେକପଡ଼ା ଓ ଫିର୍କାପଡ଼ା ବାସିନ୍ଦା କାଳ ସାଜିଛି ନଳକୂପ ପାଣି। ଦିନକୁ ଦିନ ବଢ଼ିବାରେ ଲାଗିଛି କିଡ୍ନୀ ରୋଗୀଙ୍କ ସଂଖ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଫିର୍କାପଡ଼ା ଓ ଟେକପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଚିତ୍ର। ଗ୍ରାମରେ ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ କିଡ୍ନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଜୀବନ ଗଲାଣି ବୋଲି ପ୍ରକାଶ କରିଛନ୍ତି ଗାଁ ବାସିନ୍ଦା। ଗ୍ରାମ ଟେକପଡ଼ା ପୋଷ୍ଟିପିଗୁଡ଼ା ଦୁଇପଡ଼ା ଭିତରୁ ଟେକପଡ଼ା ଓ ଭିର୍କାପଡ଼ାରୁ କିଡ୍ନୀ ରୋଗୀ ଯେଉଁମାନେ ଚିହ୍ନଟ ହୋଇଥିଲେ ତାଙ୍କୁ ଆମେ କଳାହାଣ୍ଡି ସିଡ଼ିମ ପାଖେ ଆମେ ଦାବିପତ୍ର ଜଣେଇଥିଲୁ। ତ ତାହାରୁ କିଛି ଚିକିତ୍ସା ହେଲା ପରେ ବି ରୋଗୀ ସୁସ୍ଥ ହୋଇନେଇ ପାରିଲେ ତ ଅନ୍ୟ ମେଡ଼ିକାଲକେ ସ୍ଥାନାନ୍ତରିତ ନ କରି କିଛି ଏତେ ଦିନ ଯାଏଁ ସେ ରୋଗୀ ମୃତ୍ୟୁବରଣ କରିସାରିଲେ ନା। ଆର୍ ବର୍ତ୍ତମାନ ଦୁଇପଡ଼ା ଭିତରେ 50 ରୋଗୀ ଚିହ୍ନଟ ହେଇକରି ବର୍ତ୍ତମାନ ଅଛନ୍। ତାଙ୍କର ବ୍ୟବସ୍ଥା ସରକାର କେବେ ବିଚାର କରିବେ ସେଟା ପାଇଁ ଆମେ ସରକାର ମୁଖ୍ୟ ଦାବି। ଆଉ ଆମେ ଆଜି ଯାଏଁ ନେଇ ଜାଣିବାର ତା ଯେ ରୋଗୀ ଲୋକ କେମିତି ଲାଗି କିଡ୍ନୀ ପେସେଣ୍ଟ ହେଉଛେ, ପାଣି ଲାଗି ହେଉଛେ କି ଅନ୍ୟ ସମସ୍ୟା ଲାଗି ହେଉଛେ ଆମେ ତ ନେଇ ଜାଣିପାରବା। ସରକାର ଏପରି ଦୃଷ୍ଟି ଦେବା କଥା। ଦୂଷିତ ଜଳ ପାଇଁ କିଡ୍ନୀ ରୋଗ ବ୍ୟାପୁଥିବା ଜଣାପଡ଼ିଛି। ଗ୍ରାମରେ ଥିବା ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ହିଁ ଅଧିକ ସମସ୍ୟା ଆଣିଛି ବୋଲି କହିଛନ୍ତି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ହଁ, ମୁଁ ଏଇ 4-5 ଦିନ ହେବ ଫିଲ୍ଡ ଭିଜିଟ୍ କରି ଦେଖିଲି ସେଠି ରୋଗୀମାନେ ପୁରୁଣା ରୋଗୀ ଅଛନ୍ତି, ବହୁତ ଦିନରୁ ଆକ୍ରାନ୍ତ ହୋଇ କିଡ୍ନୀ ରୋଗରେ। ସେଇଟା ବେଶୀ ସିଭିଅର ନୁହେଁ, ମଡରେଟ୍ ମାଇଲ୍ଡ ମଡରେଟ୍ ରୋଗ, ଚଲାବୁଲା କରୁଛନ୍ତି କିନ୍ତୁ ତାଙ୍କର ଚିକିତ୍ସା ହେଉଛନ୍ତି ଯାଇକରି ଭାଇଜାକ୍ ଆଉ ଅଲ୍ଟିଆରରେ ଚିକିତ୍ସା ହେଉଛନ୍ତି, ଔଷଧ ଖାଉଛନ୍ତି ସେଇ ଅନୁସାରେ। ତେଣୁ ପ୍ରାୟ 19-20 ଜଣ ପାଖାପାଖି ଅଛନ୍ତି। ମୁଁ କାଲି ଯାହା ଦେଖିଲି ଏନ୍ଏସିର ବୋର୍ଡର ଏରିଆ, ସେ ଏରିଆଟା ଧରମଗଡ଼ଠୁ ବୋର୍ଡର ଏରିଆ ଏନ୍ଏସି ଧରମଗଡ଼ ସେ ଏରିଆରେ ଆମର ସେଠି ଏଇ ଯେଉଁ କିଡ଼୍ନୀ ରୋଗଟା ହେଉଛି ମୁଖ୍ୟତଃ ଫ୍ଲୋରାଇଡ୍ ପାଣି କନଜପ୍ସନ୍ କଲେ, କିଡ଼୍ନୀ ଫ୍ଲୋରାଇଡ୍ ପାଣି କନଜପ୍ସନ୍ କଲେ ଆଣ୍ଠୁ ଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, ସବୁ ହାଡ଼ ମାଂସ ବିନ୍ଧା ହେବ। ଯେଉଁଟାକି ବିନ୍ଧା ହେବ ଟିକେ ଖାଇଲେ ନନ୍ ଷ୍ଟେରଏଡ୍ ଆଣ୍ଟି ଆନାଲଜେସିକ୍ ଯଦି କ୍ରମାଗତ ଭାବେ ଖାଇବେ ବା ଇଞ୍ଜେକ୍ସନ୍ ନେବେ ବିନ୍ଧା ଇଞ୍ଜେକ୍ସନ୍, କିଡ଼୍ନୀ ଖରାପ ହୋଇଯାଏ। ସରକାର ତରଫରୁ ଫ୍ଲୋରିନ୍ ଫ୍ରି ଗୋଟେ ଫିଲ୍ଟର ମେସିନ୍ ଲାଗେ ଟ୍ୟୁବୱେଲ୍ ମାନଙ୍କରେ, ସେଇଟା ପ୍ରତି ପଞ୍ଚାୟତରେ 2-3 ସେମିତିଆ ମେସିନ୍ ଲାଗିଲେ ସେଇ ପାଣି ଲୋକମାନେ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଫ୍ଲୋରାଇଡ଼୍ର ଯେଉଁ ଗୋଡ଼ ହାତ ବଙ୍କା ହୋଇଯାଏ, ଜଏଣ୍ଟ ପେନ୍ ହୁଏ କ୍ରମାଗତ ଭାବେ, ସେଗୁଡ଼ା ସବୁ କମିଯିବ। ଏଇଟା ଟିକିଏ ଆମର ବ୍ଲକ ଚେୟାରମ୍ୟାନ୍ ଆଉ ଆମର ବିଡ଼ିଓ ସାର୍ଙ୍କୁ ଏଇଟା ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ, ମାନେ କେମିତି ପ୍ରତିକାର କଲେ, ଏଇ ବ୍ୟବସ୍ଥାଟା କଲେ ରୋଗର ନିରାକରଣ ପ୍ରତିକାର ହୋଇପାରିବ। ତା ଛଡ଼ା ଅଧିକତର ଯେଉଁଟା ଆଫେକ୍ଟେଡ଼ ହେଇଛନ୍ତି ଏମାନେ, ଆମର ଯେଉଁ କାର୍ଡ଼ ମାଧ୍ୟମରେ 5-10 ଲକ୍ଷ ଯେଉଁ ଅଛି, ଏମାନେ ହାୟର ହସ୍ପିଟାଲରେ ବଡ଼ ବଡ଼ ସ୍ପେଶାଲିଷ୍ଟ ଡାକ୍ତର ଦ୍ୱାରା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇବେ। ଫଳରେ ଲୋକେ ପିଇବା ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଏକ ନଦୀରୁ ପାଣି ଆଣୁଛନ୍ତି। କିଛି ବର୍ଷ ତଳେ ଏକ ଡାକ୍ତରୀ ଟିମ୍ ମଧ୍ୟ ଉକ୍ତ ଗ୍ରାମକୁ ଆସି ପରୀକ୍ଷା କରି ଫେରିଛନ୍ତି, କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗଜେନ୍ଦ୍ର ନାୟକ, ଟିପି ଟେକପଡ଼ା। ଆଜ୍ଞା, ଏଇଟା ପାଣି ଯୋଗୁଁ ସେ କାଣା ତ ଆମେ କିଡ଼୍ନୀ ପେସେଣ୍ଟ କମ୍ ସେ କମ୍ ବି ଭିର୍କାପଡ଼ା ଆଉ ଟେକପଡ଼ା ମିଶିକରି 35-40 ଖଣ୍ଡେ ଅଛୁ। ତ ପାଣି ଲାଗି କାଣା ଲାଗି ଯେ ଆମେ କିଛି ଜାଣିନି ପାର୍ବା। ସରକାର ପାଖେ ଏତେ ନିବେଦନ କରୁଛୁ, ତ ସରକାର ବି କିଛି ଗ୍ରହଣ ନି କର୍ବାର୍। ତ ଆମେ ଦୁଇଟା ପଡ଼ାର ଲୋକ ମିଶିକରି ବଞ୍ଚମୁ କି ମର୍ମୁ ଯେ କିଛି ଆମେ ଭାବି ନେଇ ପାର୍ବା। ଏତିନେ ଯଦି ସରକାର କିଛି ପଦକ୍ଷେପ ନି ନେଲେ ଆମର ଦୁଇଟା ପଡ଼ା ରହିବାନି, ସେଥିପାଇଁ ଆମେ ସରକାର ପାଖେ ଦାବି କରୁଛୁ। ମୋ ନାଁ ରବି ନାୟକ, ୱାର୍ଡ଼ ମେମ୍ବର୍ରେ ବି ଅଛେ। ମୁଁ ଗାଁର ସମସ୍ୟା ବୋଲେ ଆଜ୍ଞା, ଆମର ଗାଁରେ ପାଣି ଯେତେ ନଳ ଖୋଲିଲେ ବି ଖାଲି ଖରାପ ଏକା ବାହାରୁଛି। ଯେତେ ନଳକୁଆ ଖୋବ ନେଲେ ବି 5-7 ହେଲା ନା, ଯିନ୍ ନଳକୁଆ କଲେ ବି ଯିନ୍ 3 ନଳକୁଆ ପ୍ୟାନ୍ ଖେଲେ ବି ଖରାପ ଏକା ବାହାରୁଛି। ତେଣିକି କିଡ଼୍ନୀ ଯିନ୍
ଜ୍ୱର ମୂଳି ହୋଇଗଲେ ଯେମିତିକି ଟେଷ୍ଟ ହୋଇଗଲେ ବି ଖାଲି କିଡ଼ନୀ ଏକା ବାହାରୁଛି, କିଡ଼ନୀ ଏକା ଅସୁବିଧା ବତୁଛି। ଏମିତି କରି ମୋର ଭାଇ ବି ହୋଇଥିଲା, ମୁଇଁ ବେଶୀ ଦୂର ବୁଲାଲି, ୱାଲ୍ଟର ଫଲ୍ଟର ବେଶୀ ବୁଲାଲି। ତାଙ୍କେ ମିଟିଂ ଗୋଟେ କଲୁ ଗାଁରେ, ତାପରେ ଆରୁ ନିକେନୁ ବେଶୀ ତାର ମାନେ ରିପୋର୍ଟ ମାନକେ ଦେଖଲୁ, ନେଇ ଏମକା ଲେଖି ଯାଅ ଢେମକା ଲେଖି ଯାଅ ବୋଲିକରି ଅଭିଯୋଗ କଲୁ। ଆମେ ପୁଷ୍ପିନ୍ଦ ପାଖକେ ବି ଯାଇଥିଲୁ, ତିନି ଚାରି ଥର ବୋଲେରୋ ଭଡ଼ା କରି ଯାଇଥିଲୁ। ଆମ ଗାଁରେ ପାଣି ଏମିତି ଅସୁବିଧା ଅଛି ଆଜ୍ଞା, ଆର୍ ଗୋଟେ ନଦୀର ପାଣି ବି ଆସୁ ବୋଲିକରି ଖୁବ ଅଭିଯାନ କଲୁ। ତାଙ୍କେ ସେ ଲୋକ କହିଲେ ଯେ ଡାଇରେକ୍ଟ କଲେକ୍ଟର ପାଖେ ଯାଅ, ବେଲେ ସେମାନେ ସାଇନ୍ ଦେଲେ। ତାଙ୍କେ କଲେକ୍ଟର ପାଖେ ଯାଇଥିଲୁ, ଦୁଇ ଦିନ ତିନି ଦିନ ଗଲୁ ନେଇ ଭେଟିଲୁ। ତାଙ୍କେ ଲାଷ୍ଟ ଆଡ଼େ ତାର ପିଓକେ ଦିନରେ ଆସିଲୁ, ସେ ଜିନିଷଟା କିଛି ଯୋଗାଯୋଗ ଏବେ ପ୍ରତି ବି ହେଇନି, ତିନି ଚାରି ବର୍ଷ ହେଇଗଲା। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।